ହେଲେ ପାଗଳ ବୋଷୁ ତମେ ମାରିବାକୁ କହୁଛ ଇଏ ବଧେଇ ଚାଲିଛନ୍ତି ମାମୁ ପଳେଇବେ ଚାଲ ଉଠ ଉଠ ସବୁ ଚାଲ ସେମାନେ ଆସିଗଲେଣି ଅବନ୍ତିକାକୁ ଯାଇ ରେଡି କର ଭିତରେ ଯାଇକି ଦେଖ ସବୁ ଠିକ ଠାକ ଅଛି ନା ନାଇଁ ପ୍ରମିଳା ଏ ଭିତରେ ସବୁ ଜିନିଷ ପତ୍ର ଠିକ ଠାକ ରଖିଛୁ ଠିକ ଅଛି ନା ନାଇଁ ନାଇଁ ବ୍ୟବସ୍ଥା ମାନେ ବୁଝିପାରିଲେନି କୋଉ କୋଉ ବ୍ୟବସ୍ଥା ସବୁ ଅଛି କହିଲେ ମାନେ ଆମ ଘରକୁ ଅତିଥି ଆସିଲେ ଗୋଡ଼ ଧୋଇବାଟା ହଉଛି ଆମ ସଂସ୍କାର ସଂସ୍କାରୀ ମାନେ ସଂସ୍କାରୀ ପରିବାର ଏମିତି କଣ ଡେଙ୍ଗୁଛି ଏଇଟା କଣ ହେଇଛି ଆର ତମେ ଏମିତି ହଉଛ କାଇଁ ଲାଟିନ କାଇଁ ଲାଟିନ ଆରେ ଗୋଡ ଧୋଇବା ଲାଟିନ କଣ ଦରକାର ଆରେ ଜି ଫର ଗୋଡ ନୁହେଁ ଜି ଫର ଇଏ ଜୋର ଲାଗୁଛି ଯା ଲାଟିନ ଯିବି କାହିଁକି ପେଟ ପୁରା ମାମୁ ମୋତେ ବହୁତ ଲାଗିଲାଣି ନିଦ ଲାଗିଲାଣି ଏଠୁ ପଳେଇ ଚାଲି ଆବେ ମୋର ବି ସେଇ ଅବସ୍ଥା ମାମୁ ମତେ ଲାଗୁଛି ଏକ ବସ୍ ଯାକ ସବୁ ତ କହୁଛନ୍ତି ପାଗଳ ଶୁଣୁ ଯା ତୁ ଯୋଉ ଝିଅକୁ ଖୋଜୁଛୁ ହଁ ଯଦି ସେ ଝିଅ ଏଇ ଘରେ ମିଳିଯାଏ ତାହେଲେ ଆମକୁ ଆଉ କୋଉଠି ଖୋଜିବାକୁ ପଡ଼ିବନି ବାସ୍ ମାମୁ ତମକୁ ହାତ ଜୁଟି ଦୟାକରି ବାଜା ଫାଜା ବନ୍ଦ କରିଦେଲ ଆଉ ଇଏ ସବୁ ଶୁଣି ହବନି ପାଗଳ ବୋଷ ତମେ ମାରିବାକୁ କହୁଛ ଇଏ ବଧେଇ ଚାଲିଛନ୍ତି ମାମୁ ପଳେଇବା ଚାଲ ଉଠ ଉଠ ସବୁ ଚାଲ ନାଇଁ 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 ରୁହନ୍ତୁ ଶୁଣନ୍ତୁ ଚାଲିଯିବେ କେମିତି ଯେ ଚାଲିଯିବେ କେମିତି ମାନେ ଆମେ କଣ ଏଠି ଆସୁଛୁ ନାଚ ତାମସା ଦେଖିବାକୁ ଢୋଲକି ବାଜିବା ଆମେ ନାଚିବୁ ସବୁ ନାଇଁ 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 ମାମୁ କଣ ସେ ଝିଅକୁ ଡାକନ୍ତୁ ଦେଖିଦେଇ ପଳେଇବା ଆଉ କାଇଁ ସବୁ ହେଇଟି ବର ଏଠି ଉଦ୍ଭା ଝିଅ ହେଲାଣି ଝିଅ ଦେଖିବାକୁ ଆପଣ ଏଠି ନାଟ ତାମସା ଦେଖୁଛି ରୁହନ୍ତୁ ଟିକେ 100% ଗ୍ୟାରେଣ୍ଟି ଦେଇ କହିପାରେ ଏଇ ଯୋଉ ଝିଅଟା ଆସୁଛି ସେ ତୋର ଡ୍ରିମ୍ ଗର୍ଲ ହେଇପାରେ ମାମୁ ମତେ ଲାଗୁଛି ଏଇ ଝିଅଟା ହିଁ ଡ୍ରିମ୍ ଗର୍ଲ ହେଇଥିବ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ତ ଏ ଗାଁ କନିଆଟା ପୁରା ସୁପର ମାଇଣ୍ଡ ବ୍ଲୋଇଙ୍ଗ ଟିକେ ଦେଖେ ଦେଖେ ମହାରଣ ଭଣଜ ତୁ ଆମର ସୈଫ ଅଲି ଖାଁ ସେ ଆମର କରିନ ହେଲେ କଣ ହବ ତା ନାଇ ପାଖରେ କଳା ଯାଇ ନାହିଁ କି ଅଣ୍ଟା ପାଖରେ ଚାବି ନଥାବି ନାହିଁ ତମେ ଲାଜ କଲେ ଚଳିବ ଝିଅଟା ସାମ୍ନାରେ ବସିଛି ଏ ଦେଖିବ ଏ କଥାବାର୍ତ୍ତା ହବ ତାପରେ ଗୋଟେ ମଜା ଆସିବ ନା ଆଉ ନା ନା ମୁଁ ନୁହେଁ ସେ ଆପଣ ସତ କଥା କୁହନ୍ତୁ ଆପଣଙ୍କ ପୁଅ କଣ କରୁଛି
ନହେଲେ ଆମେ ସଫା ସଫା ମନା କରିଦଉଛୁ, ଆମ ଝିଅକୁ ଆପଣଙ୍କ ପୁଅକୁ ବାହା କରିବୁ ନାହିଁ, ନା ହେଇପାରିବନି। ଆଜ୍ଞା ଦେବ ପ୍ରସାଦ ଲେଙ୍କ LIC ଏଜେଣ୍ଟ, ଦେଖନ୍ତୁ ଦେଖନ୍ତୁ, ହଁ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଦେଖ ଆମ ଝିଅକୁ ଗୀତ ନାଚ ସବୁ ଆସେ, ବଢିଆ ନାଚେ ସେ, ଗୀତ ବି ବଢିଆ ବଢିଆ ବଢିଆ। ଆମ ବଂଶରେ ସମସ୍ତେ ସଙ୍ଗୀତ ପ୍ରିୟ, ଆମ ବଂଶରେ ତ ସମସ୍ତେ ସଙ୍ଗୀତ ପ୍ରିୟ, ଆପଣଙ୍କ ପୁଅକୁ ଗୀତ ଆସେ? ଘର ଲୋକମାନେ ଭଲ ଲାଗିଲେନି? ସମସ୍ତେ ବହୁତ ଭଲ। ତୋର ଝିଅ ପସନ୍ଦ ତ? ତାହେଲେ ଲାଦୁଛୁ କଣ, ରାଜି ହଉନୁ? ସବୁ ପଏଣ୍ଟ ଏସ୍ ହେଲା ପରେ ପୁଣି ନୋ କେମିତି କହିବୁ? ପଏଣ୍ଟ ଟୁ ବି ନୋଟେଡ। ଆରେ କ'ଣ ଏମିତି ଫୁସୁରୁ ଫାସ ରହୁଛୁ? ଯଦି କିଛି କଥା ହେବାକୁ ଚାହୁଁଛୁ ଝିଅକୁ ସାଇଡ଼କୁ ନେଇକି କଥା ହେଇଯାଉନୁ ନା କ'ଣ? ଯା ବାବା ଯା, ତତେ ଭଗବାନ ଯା। ହଉ ମାମୁଁ, ବାପା ଗୋଟେ ଏତେ ଦିନ ପରେ ଭଲ କାମ କରିଛି। କ'ଣଟା ଭଲ କାମ କଲେ? ଝିଅକୁ ଏକା ଦେଖିବାକୁ ମୋତେ ଛାଡ଼ିଛନ୍ତି। ମାନେ ଏକୁଟିଆ ବୋଲେ କ'ଣ କରିବୁ? କିଛି ନାହିଁ, ଏକୁଟିଆ ଦେଖିଲେ କ'ଣ କରିବୁ? ପ୍ରସ୍ତାବଟା ଭାଙ୍ଗିଦେଇ ଛୁରଞ୍ଚ ଗଲା, ବାହାଘରଟା ଭାଙ୍ଗିଗଲା, ସରିଲା।